Friends, good morning. ତ ଏବେ ସକାଳର ବାଜିଛି 6:30 ଆଉ ମୁଁ ଉଠିକି ଦେଖନ୍ତୁ ଚାହା ଆଉ ଗରମ ପାଣି କରୁଛି। ଆଉ ସକାଳେ ଜଲ୍ଦି ଜଲ୍ଦିରେ ନାସ୍ତା ବନେଇବାକୁ ପଡ଼େ, କାହିଁକିନା ହଜବେଣ୍ଡ ଖାଇକି ପ୍ଲସ୍ ଲଞ୍ଚ ପାଇଁ ଟିଫିନ୍ ନେଇକି ଯାଆନ୍ତି ଆଉ 7:30 8ଟା ଭିତରେ ହିଁ ତାଙ୍କର ଲଞ୍ଚ ଆଉ ବ୍ରେକଫାଷ୍ଟର ଖାଇବା ରେଡ଼ି କରିବା ପାଇଁ ପଡ଼େ। ତ ଟିକେ ସକାଳ ଟାଇମ୍ଟା ବହୁତ ବିଜି ଲାଗେ ଆଉ ହଡ଼ବଡ଼ ହଡ଼ବଡ଼ରେ କରିବା ପାଇଁ ପଡ଼େ। ତାଙ୍କୁ ଟିଫିନ୍ ଦେଇଦେଲା ପରେ ମୁଁ ଫ୍ରିରେ ଆରାମରେ ଘରର ବାକି କାମ ସବୁ ଆରମ୍ଭ କରେ କରିବା। ତ ଏଇଟା ସକାଳର ଟାଇମ୍ ହେଇଛି। ତ ଦେଖନ୍ତୁ, ରାତିରେ ଟିକେ ବର୍ଷା ହେଇଥିଲା ତ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ବାସ୍ ମୁଁ ସକାଳୁ, ଆମର ଅଭ୍ୟାସ ଅଛି ଲାଲ ଚା ପିଇବାର। ସକାଳୁ ଆମେ ଖାଲି ପେଟରେ ଲାଲ ଚା ପିଉ, ତାପରେ ଯାଇକି ଖାଇଲା ପରେ ଯଦି କ୍ଷୀର ଚା ପିଅନ୍ତି ତ ଠିକ୍ ଅଛି, ନହେଲେ ସନ୍ଧ୍ୟାବେଳେ ଡାଇରେକ୍ଟ। ତ ଦେଖନ୍ତୁ, ଆମର ଏବେ ଏଇଟା ମୁଁ ଚାହା କରିକି ନେଇକି ଯାଉଛି। ତ ଚାହା ହେଲା ପରେ ବୋଉ କାଲି ରାତିରେ କାଟିକି ରଖିଥିଲେ ନଡ଼ିଆ ଛୋଟ ଛୋଟ, ତ ତା ପାଇଁ ଓ ଘାଣ୍ଟରେ ପକାଇବେ ତାକୁ, ଘାଣ୍ଟ ତରକାରୀ ହେବ ଆମର। ଆଉ ତ ଘାଣ୍ଟର ରେଡ଼ି କରୁଛନ୍ତି ବୋଉ କୁକରରେ ସବୁ ପରିବା କାଟିକି, ଆଉ ମଟର ସବୁ ବି ସିଝା ହେଇଥିଲା, ମଟର ବୁଟ ସେଗୁଡ଼ା ପକେଇକି ବୋଉ ସିଟି ଦେବେ। ଆମର ସିଝେଇକି କରିବୁ ଘାଣ୍ଟ, କାହିଁକିନା ଟାଇମ୍ ହେବନି ଆଉ ମସଲା କଷି କରିବାକୁ ବହୁତ ଟାଇମ୍ ଟେକିଂ ଲାଗିବ, ତ ତାଙ୍କର ଡେରି ହେଇଯିବ ନେଇକି ଯିବା ପାଇଁ। ତ ଏବେ ମୁଁ ଏଥିରେ ପୋଟଳ ଆଳୁ ଭଜା କରୁଛି ଆଉ ଘାଣ୍ଟ କରୁଛି, ରୁଟି କରିବି, ସେ ନେଇକି ପ୍ଲସ୍ ଖାଇକି ଯିବେ। ତ ଦେଖନ୍ତୁ, ଆମର ଏଇ ମସଲା ଡବାଟା ମୁଁ ଏବେ ଆଣିଛି କିଛି ଦିନ ହେଲା। ମୁଁ ଷ୍ଟିଲ୍ର ଖୋଜୁଥିଲି, କିନ୍ତୁ ମୋତେ ଷ୍ଟିଲ୍ର ଆମର ଏଇ ପାଖରେ ମିଳିଲାନି, ତ ଷ୍ଟିଲ୍ର ମଗେଇବି କେତେବେଳେ ଅନଲାଇନ୍ରୁ। ତ ସେତିକିରେ ବୋଉ ଘାଣ୍ଟ ବସେଇ ଦେଇଥିଲେ ଆଉ ଘାଣ୍ଟ ବସେଇକି ବୋଉ ଏପଟେ ଅଟା ଦଳୁଛନ୍ତି, ଅଟା ଦଳୁଥିଲେ। ବୋଉ ଗାଧେଇ ନାହାନ୍ତି, ମୁଁ ବି ଗାଧେଇନି। ତରତରରେ ଗାଧେଇକି କାମ କଲା ବେଳକୁ ଲେଟ୍ ହେଇଯିବ ସେ ଡ୍ୟୁଟି ଯିବା ପାଇଁ। ତ ସକାଳ 6ଟା 6:30ରେ ଆମେ ଜଲ୍ଦି ଜଲ୍ଦି ରୋଷେଇ କରୁଥିଲୁ ତାଙ୍କ ପାଇଁ। ସେତିକି ଭିତରେ ସିଏ ତାଙ୍କର ଡ୍ରେସ୍ ଆଇରନ୍ ଦେଉଥିଲେ। ସେମିତି ସିଏ ଆଇରନ୍ ତ ଦିଅନ୍ତିନି, କିନ୍ତୁ ସେଦିନ ଟିକେ ଲେଟ୍ ହେଇଯାଇଥିଲା, ମୁଁ ତା ଆଗ ଦିନ ଦେଇପାରିନଥିଲି, ତ ସେ ଆଇରନ୍ ଦେଉଥିଲେ। ତ ଫ୍ରେଣ୍ଡସ୍, ଆମର ଖାଇବା ହେଇଗଲା, ତାଙ୍କୁ ଆମେ ଟିଫିନ୍ ଦେଇ ଦେଇଥିଲୁ। ତାପରେ ପରିବା ନଥିଲା କିଛି। ବୋଉର ମୋର ତାଙ୍କୁ ଟିଫିନ୍ ଦେଲା ପରେ, ସେ ଅଫିସ୍ ଗଲା ପରେ ଆମେ ଆସିଥିଲୁ କିଛି ପରିବା ନେବା ପାଇଁ। ପରିବା ଆମର ଏଇ କଲୋନୀ ଭିତରେ ଚାଲି ଚାଲି ଆସିଥିଲୁ, ବେଶୀ ଦୂର ନାହିଁ, ପାଖରେ ହିଁ ମାର୍କେଟ। ତ ଦେଖନ୍ତୁ, କିଛି କିଛି ପରିବା ନେଉଛୁ ଆମେ। ବର୍ଷା ହେଇଥିଲା, ବହୁତ ବର୍ଷା ହେଇଥିଲା ରାତିରେ, ତ ରାସ୍ତା ବାଟ ସବୁ ଓଦା ଓଦା ଥିଲା। ବୋଉ କିଛି ଶାଗ ନେଉଥିଲେ। ବୋଉଙ୍କୁ ଏଇ ସୁନସୁନିଆ ଶାଗ ବହୁତ ପସନ୍ଦ, ତ ବୋଉ ଦୁଇଟା ଜରିରେ ନେଲେ, ଦୁଇଟା ବିଡ଼ା ଶାଗ ନେଇଛନ୍ତି। ତ ଆମେ ସବୁ ଶାଗ ନେଇକି ଆସିଲୁ ଆଉ ଫୁଲ ବି କିଛି ଆଣିଛୁ ପୂଜା ପାଇଁ। ଆଉ ଫୁଲ ଏଠି ଆସନ୍ତିନି ବିକା, ଯାଇକି ମାର୍କେଟରୁ ଆଣିବା ପାଇଁ ପଡ଼େ। ତ ମାର୍କେଟ ଯାଇଥିଲୁ, ତ ନେଇକି ଆସିଲୁ। ଆଉ ପରିବା ଏବେ ଯେମିତି ନା ବର୍ଷା ଦିନ କହିକି ଟିକେ ରେଟ୍ ଅଛି, ଆଗରୁ ଏତେ ନଥିଲା। ଏଇ ଲଗାଣ ବର୍ଷା 10-12 ଦିନ ହେଲା, ସେଥିପାଇଁ ଟିକେ ପରିବା ରେଟ୍ ହେଇଯାଇଛି। ତ ଆମେ ସବୁ ପରିବା ନେଇକି ପଳେଇ ଆସିଛୁ। ପରିବା ନେଇକି ଆସିଲା ପରେ ବାସ୍ ଏଗୁଡ଼ାକୁ ବୋଉ ଫ୍ରିଜରେ ପୁରେଇବେ। ଫ୍ରିଜରେ ପୁରେଇଲା ପରେ ମୁଁ ଯିବି ଗାଧେଇବାକୁ, ବୋଉ ବି ତାପରେ ଗାଧେଇବାକୁ ଯିବେ। ଗାଧେଇକି ବୋଉ ପୂଜା କରିବେ ଆଉ ମୁଁ ବାକି ଯାହା ସବୁ କାମ ଥିବ ସେୟାକୁ କରିଦେବି। ତ ବୋଉ ଗାଧେଇ ସାରିକି ଦେଖନ୍ତୁ, ଏଇ କିଛି କିଛି ସାମାନ ଥିଲା ବୋଉ ଗାଁରୁ ଆଣିଥିଲେ, ତାକୁ ହିଁ ସଜଉଥିଲେ। ଆଉ ଆଜି ରାତିରେ ପିଠା ହେବ। ଏଇଟା ହେଉଛି ଖରାବେଳ ପାଇଁ ଭାତ ପାଇଁ ବୋଉ ଚାଉଳ ବାହାର କରୁଛନ୍ତି। ଆମର ଭାତ ହେବ ଖରାବେଳ ପାଇଁ। ମୁଁ ଏକଲା ରହିଲେ କେବେ କେବେ ଭାତ କରେ, କେବେ କେବେ କରେନି, କିନ୍ତୁ ବାପା ବୋଉ ଭାତ ଖାଇବେ, ତ ତାଙ୍କ ପାଇଁ ଆମର ଭାତ ହେବ। ଆଉ ଦେଖନ୍ତୁ, ସେତିକି ଭିତରେ ଆମର ଟିକେ ବର୍ଷା କମିଛି ଆଉ ଟିକେ ପାଗ ଯେମିତି ଲାଗୁଛି ଖରା ହେବ, କିନ୍ତୁ ମେଘୁଆ ମେଘୁଆ ଅଛି। ଲୁଗାପଟା ବୋଉ ଦେଇଛନ୍ତି ବାହାରେ। ବାରମ୍ବାର ବର୍ଷା ହେଉଥିଲା, ବାହାର ଭିତର ବାହାର ଭିତର କରିବାକୁ ପଡ଼ୁଥିଲା। ତ ବାସ୍ ଦେଖନ୍ତୁ, ପାଗ ଏମିତି ଏମିତି ହିଁ ଚାଲିଛି। କିଛି ଦିନରୁ ବହୁତ ବର୍ଷା ପାଗ ରହୁଛି, ବର୍ଷା ଛାଡ଼ୁନି। ଆଉ ସେତିକି ଭିତରେ ଦେଖନ୍ତୁ, ବାପା ବୋର୍ ହେଉଥିଲେ ଘରେ ରହି ରହିକି, ବର୍ଷା ହେଉଥିଲା କହିକି ତ ଏପଟ ସେପଟ ବୁଲୁଥିଲେ। ସେଥି ଭିତରେ ମୁଁ ଗାଧେଇକି ବାହାରି ସାରିଲିଣି। ବୋଉ ଏପଟେ ଶାଗ ବାଛୁଛନ୍ତି ଆଉ ସେପଟେ ଆମର ଭାତ ହେଉଛି। ତ ବୋଉ ଏଇ ଶାଗକୁ ବାଛୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଶାଗ ବାଛି ସାରିଲା ପରେ ଏଇ ଶାଗ, ସୁନସୁନିଆ ଶାଗକୁ ବୋଉ ଭାଜୁଛନ୍ତି ଆଉ ବଢ଼ି ପକେଇକି ଭାଜିବେ। ଆଉ ବାକି ଆମର ଡାଲମା ହେଇଯାଇଛି। ଭାତ ହେଲା ପରେ ଡାଲମା ବୋଉଙ୍କର ବିନା ଘିଅରେ ଦେଇକି ଫୁଟା ହେଇଛି ଆଉ ଆମର ବାପାଙ୍କର ଆଉ ମୋର। ଘିଅରେ ଫୁଟା ହେବ। ଆଉ ଏଇଟା ହେଉଛି ସକାଳର ଟିକେ ଘାଣ୍ଟ। ଆଉ ବାକି ସବୁ ରୋଷେଇ କ'ଣ ହେବ, କଲରା ଭଜା ଫଜା କ'ଣ ହେବ। ତ ଫ୍ରେଣ୍ଡସ୍, ଆମର ଖରାବେଳ ଖାଇବା ହେଇଯାଇଥିଲା। ଏଇଟା ହେଉଛି ସନ୍ଧ୍ୟାବେଳର ଟାଇମ୍। ହଜବେଣ୍ଡ ପଳେଇ ଆସିଥିଲେ ଡ୍ୟୁଟିରୁ, ବାପାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ତ କଥାବାର୍ତ୍ତା ହଉ ହଉ ବୋଉ ବିରି ଚାଉଳ ବତୁରେଇଥିଲେ ଖରାବେଳେ ରାତି ପାଇଁ, ତ ସେୟାକୁ ବୋଉ ଧୋଉଛନ୍ତି। ମୁଁ ବିରି ଚାଉଳ ବତୁରେଇଲେ ବିରିକୁ ଅଲଗା ବତୁରାଏ, କାହିଁକିନା ଚୋପା ଲାଗିଥାଏ ଯେଉଁ ବିରିରେ, ତାକୁ ଟିକେ ମୁଁ ଅଲଗା ହିଁ ବତୁରାଏ। କିନ୍ତୁ ବୋଉ ଚାଉଳ ସାଙ୍ଗରେ ବତୁରଉଛନ୍ତି, ତ ବୋଉ ଧୋଇ ଦିଅନ୍ତି, ବୋଉଙ୍କୁ କିଛି ପ୍ରୋବ୍ଲେମ୍ ହୁଏନି, ଆରାମସେ ବାହାରିଯାଏ। ତ ଦେଖନ୍ତୁ, ଆମର ଏଇଟା ବିରି ଆଉ ଚାଉଳ ପେଶା ହେଇଯାଇଛି। ତ ଏଇଟା ଆମର ପିଠଉ ରେଡ଼ି ହେଇଯାଇଛି, ଖାଇବା ପାଇଁ ବସିଛନ୍ତି। ତ ଆମର ଏବେ ପିଠା ହେବ। ମୁଁ ପିଠା ସରୁ ସରୁ ପିଠା ହୁଏ ଆମର, ବେଶୀ ପିଠା ମୋଟା କଲେ ପସନ୍ଦ କରନ୍ତିନି। ହଁ, କିନ୍ତୁ ଶାଶୁ ଆମର ବହୁତ ମୋଟା ପିଠା ଖାଆନ୍ତି, ତାଙ୍କୁ ଭଲ ଲାଗେ ମୋଟା ପିଠା ଖାଇବା, ତାଙ୍କର ଅଭ୍ୟାସ ଅଛି। କିନ୍ତୁ ଆମମାନଙ୍କୁ ମୋଟା ପିଠା ଜମା ଭଲ ଲାଗେନି, ଆମକୁ ଦୋସା ଭଳିଆ ପୁରା ପତଳା ପିଠା ଭଲ ଲାଗେ। ତ ବାସ୍ ପିଠା ହେଉଛି, ବୋଉ ଏଇଠି ଆସନ ପାରୁଛନ୍ତି, ସେ ଖାଇବେ। ତ ତାଙ୍କୁ ପିଠା କରିକି ରଖିଲେ ଜମା ପସନ୍ଦ ନାହିଁ, ସିଏ ସବୁବେଳେ ପିଠା ଗରମ ଗରମ ଖାଆନ୍ତି। ଗୋଟେ ଗୋଟେ ପିଠା ହେବ, ସେ ଖାଇବେ। ଆଉ ପିଠାଟା ସେମିତି ହିଁ ଭଲ ଲାଗେ ଥଣ୍ଡା। ରୁଟି ତ ସମସ୍ତେ ସବୁବେଳେ ହଟକେସ୍ରେ କରିକି ରଖିଦିଅନ୍ତି ବହୁତ ଜଣ, ତ ସେଇଟା ଚଳିବ, କାହିଁକିନା ଗରମ ରହେ। ପିଠାଟା ଜମା ଭଲ ଲାଗେନି। ତ ପିଠା ଦେଖନ୍ତୁ, ଆମର ଗୋଟେ ଗୋଟେ ହେଉଛି, ସେ ଖାଇବେ। ବୋଉ ଗୋଟେ ଗୋଟେ ପିଠା କରୁଛନ୍ତି, ମୁଁ ଗୋଟେ ଗୋଟେ ପିଠା କରୁଛି, ତାଙ୍କୁ ନେଇକି ଦେବି, ସେ ଖାଇବେ। ତ ପିଠା ମୁଁ ଦେଇ ସାରିଲିଣି ଆଉ ତାଙ୍କର ଖାଇବା କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଏବେ ବାପା ଖାଇବେ, ବାପା ଖାଇସାରିଲା ପରେ ବୋଉ ଆଉ ମୁଁ ଦୁଇ ଜଣ ଖାଇବୁ, ବାକି ଅଛୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାପା ଆଉ ସିଏ ଦୁଇ ଜଣ ଖାଇସାରିଥିଲେ, ତାଙ୍କର ଖାଇବା ହେଇଗଲାଣି। ଏବେ ବୋଉ ଆଉ ମୋ ପାଇଁ ଆମେ ପିଠା କରିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି ଆଉ ବେଲ୍ ଆଇକନ୍କୁ ଦବିବା ପାଇଁ ଭୁଲିବେନି। ତ ସେତେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଗୁଡ୍ ବାଏ।